ଗତ 2-3 ଦିନ ହବ ଯାହା ସବୁ ବିଧାନସଭାରେ ଚାଲିଛି, ଅତ୍ୟନ୍ତ ନିନ୍ଦନୀୟ ଏବଂ ଲଜ୍ଜାଜନକ। ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିରରେ, ଯୋଉଠି ଓଡ଼ିଶାର ବିକାଶ ପାଇଁ ଏବଂ ଓଡ଼ିଶାର ହିତରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେବା କଥା, ସେଇଠି ଶାସକ ଦଳ ତାଙ୍କର ମନମୁଖୀ ଶାସନ ଚଲେଇବା ଏବଂ ଅଗଣତାନ୍ତ୍ରିକ ବ୍ୟବହାର ଦ୍ୱାରା ଗୃହ ଚଲେଇ ଦଉନାହାନ୍ତି। ଆଉ ଦୁଃଖର କଥା, ବିରୋଧୀ ଦଳ ପ୍ରତି ତାଙ୍କର କୌଣସି ସମ୍ମାନ ନାହିଁ। ବିରୋଧୀ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବାକୁ ଚାହୁଁଛନ୍ତି, ସେ ମହିଳା ସୁରକ୍ଷାର କଥା ହଉ, ଆଦିବାସୀ ଦଳିତଙ୍କ କଥା ହଉ, ଆଇନ ଶୃଙ୍ଖଳା ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା କଥା ହଉ, ଯୁବକମାନଙ୍କ ବେରୋଜଗାରୀ କଥା ହଉ ବା ଚାଷୀମାନଙ୍କର ସମସ୍ୟା କଥା ହଉ, କୌଣସି ବିଷୟ ସରକାର ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ତାଙ୍କର 9 ମାସର ବିଫଳତାର ସାମ୍ନା କରିବା ପାଇଁ ଚାହୁଁନାହାନ୍ତି। ଓଲଟା ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ କି ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଆଉ ଗତକାଲି ତ ସବୁ ସୀମା ଟପିଗଲେ, ଯେତେବେଳେ ବିଧାୟକମାନଙ୍କୁ ନିଲମ୍ବିତ କଲେ। ଏବଂ ଆଜି ଆମେ ଦେଖୁଛୁ ଯେ ବିଧାନସଭା ଭିତରେ ପୋଲିସ ମୁତୟନ କରିବା, ଜୋର ଜବରଦସ୍ତି ବିଧାୟକମାନଙ୍କୁ ମ୍ୟାନହ୍ୟାଣ୍ଡେଲ କରିବା, ଅସଦାଚରଣ କରିବା, ତାଙ୍କୁ ଆସେମ୍ବଲି ବାହାରକୁ ବିଦା କରିବା, ଇଏ ସବୁ ପ୍ରମାଣିତ କରୁଛି ଯେ ଶାସକ ବିଜେପି ଗୋଟେ ଅଗଣତାନ୍ତ୍ରିକ ଏବଂ ଅସହିଷ୍ଣୁ ଦଳ। ସେମାନେ କେବଳ ବିଧାନସଭାରେ ନିଜ ପିଠି ନିଜେ ଥାପୁଡେଇବା ପାଇଁ ଚାହୁଁଛନ୍ତି ଏବଂ ନିଜର ପରସ୍ପରର ପ୍ରଶଂସା, ପରସ୍ପରକୁ ଟେକାଟେକିରେ ଏଇ ଗୁରୁତ୍ୱପୂର୍ଣ୍ଣ ଗୃହକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ 5 ଘଣ୍ଟା ବିବରଣୀ ଦେଲେ ବଜେଟ ଉପରେ, କିନ୍ତୁ 5 ଟଙ୍କା ଗ୍ରାଉଣ୍ଡରେ ଖର୍ଚ୍ଚ ହେଇପାରୁନି। ଏ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ କି ଚାହୁଁନାହାନ୍ତି। ତ ଯେବେ ଯାକେ ଓଡ଼ିଶାର ପ୍ରକୃତ ଇସ୍ୟୁ ଆଲୋଚନା ନ ହବ, ସେବେ ଯାକେ ଏଇ ପୁରା ଏଣ୍ଟାୟାର ଆସେମ୍ବଲିର ପ୍ରୋସେସ, ପ୍ରୋସିଡିଙ୍ଗସ୍ ଆଉ ତାର ଗୁରୁତ୍ୱ କୌଣସି ରହିବ ନାହିଁ। ଆଜି ଯୋଉ ବିଜେପି ଏଭଳି ଆଚରଣ କରୁଛି, ଇଏ ପ୍ରମାଣିତ କରିଛନ୍ତି ଯେ ତାଙ୍କର କ୍ଷମତାରେ ରହିବାର ଅଭିଜ୍ଞତା ନାହିଁ। ତାଙ୍କର ଅନଭିଜ୍ଞତାର ପରିଚୟ ଦେଇଛନ୍ତି ଏବଂ 9 ମାସର ଯୋଉ ବିଫଳତା ରହିଛି, ସିଏ ଯୋଉ ଜଳ ଜଳ ହେଇକି ତାଙ୍କ ଆଖିକୁ, ତାଙ୍କ ମୁହଁକୁ ଚାହିଁ ରହିଛି, ସେଇ ଲଜ୍ଜାରେ ସେମାନେ ଆଜି ଏଭଳି ଆଚରଣ କରୁଛନ୍ତି। ଏବଂ ଏ ଘଟଣାର ମୁଁ ଘୋର ନିନ୍ଦା କରୁଛି ଯେ ଯୋଉଭଳି ଭାବରେ ଶାସକ ବିଧାନସଭାରେ ବ୍ୟବହାର କରୁଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, କେବଳ ନିଜ ୱାହ ୱାହ କରିକିରି ଏ ଗୁରୁତ୍ୱପୂର୍ଣ୍ଣ ସମୟକୁ ବର୍ବାଦ କରୁଛନ୍ତି।